ଭୋଟ ବର୍ଜନ ପାଇଁ ପ୍ରଶାସନକୁ ଚେତାବନୀ ଦେଲେ କୁଟିକିଆ ଗ୍ରାମ ପଞ୍ଚାୟତବାସୀ। କୁଟିକିଆ ସରପଞ୍ଚ ପୂର୍ଣ୍ଣିମା ମଲ୍ଲିକ ଓ ସମିତି ସଭ୍ୟ ଦୟାନିଧି ମଲ୍ଲିକଙ୍କ ନେତୃତ୍ୱରେ ବାଲିଗୁଡ଼ା ଉପଜିଲ୍ଲାପାଳ ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ କୁଟିକିଆ ପଞ୍ଚାୟତବାସୀଙ୍କ ତରଫରୁ ବହୁବାର ଦାବି କରିବା ପରେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଝୁଲା ପୋଲ ମରାମତି ନ କରିବା, ଗ୍ରାମ ପଞ୍ଚାୟତରେ ଟାୱାର ବହୁ ବର୍ଷ ହେବ ତିଆରି ହୋଇଥିଲେ ମଧ୍ୟ ନେଟୱାର୍କ ନ ଛଡ଼ା ହେବା, କୁଟିକିଆଠାରୁ ସୁମର ବନ୍ଧ ଭାୟା ମାଜାବାଲି ପକ୍କା ରାସ୍ତା କାମ କରିବା, ସରୁକୁଇ ରାସ୍ତା ପକ୍କା କାମ କରିବା, କୁଟିକିଆଠାରୁ ସିନ୍ଦ୍ରି ଗାଁ ମୁଖ୍ୟ ରାସ୍ତା ମରାମତି କରିବା, ଶାସକ ଦଳ ତରଫରୁ ଦୁର୍ନୀତି ଭଳି ଅନ୍ୟାୟ ଅତ୍ୟାଚାର କାର୍ଯ୍ୟକୁ ପ୍ରୋତ୍ସାହନ କରିବା, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଜନପ୍ରତିନିଧିଙ୍କୁ ଅଣଦେଖା କରିବା ଆଦି ପ୍ରତିବାଦରେ କୁଟିକିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ପ୍ରତିବାଦ ସଭା ବାହାରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର ଦେଖିବାକୁ ମିଳିଥିଲା। ଯଦି ଏହି ସମସ୍ୟାର ସମାଧାନ ନ ହୁଏ ତେବେ ଭୋଟ ବର୍ଜନ କରିବା ନିମନ୍ତେ କୁଟିକିଆ ପଞ୍ଚାୟତବାସୀଙ୍କ ତରଫରୁ ଡାକରା ଦିଆଯାଇଛି। କୁଟିକିଆ ପଞ୍ଚାୟତର ବିଭିନ୍ନ ଗାଁରେ ଏଥିପାଇଁ ନିଷ୍ପତ୍ତି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ସମ୍ବନ୍ଧୀୟ ନେଇ ବହୁତ ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସରକାର ଏବଂ ପ୍ରଶାସନଙ୍କ ପକ୍ଷରୁ ଆଶ୍ୱସ୍ତି ମିଳିନଥିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁଟିକିଆ ପଞ୍ଚାୟତବାସୀ କହିଛନ୍ତି। ଏତେ ବର୍ଷ ହେଲାଣି ଆଜ୍ଞା ଆମର କୁଟିକିଆର ପଞ୍ଚାୟତର ଆମର ଯିବା ସିବା କରିବା ପାଇଁ ଆମର ଝିଲାପରି ରାସ୍ତା ଗୋଟେ ଅଛି ଝିଲାପରି, ସେଇଟା କିଛି ମରାମତି ହେଇପାରୁନାହିଁ। ଆମର କୁଟିକିଆ ପର୍ଯ୍ୟନ୍ତ ସିନ୍ଦ୍ରିଗାଁଠୁ ସିନ୍ଦ୍ରିଗାଁ ପର୍ଯ୍ୟନ୍ତ ଆମର ରାସ୍ତା ଅଟେ, ସେ ମରାମତି ହେଇପାରୁନାହିଁ। ଆମର କୁଟିକିଆରୁ ଆଉ ସରୁକୁଇ ପର୍ଯ୍ୟନ୍ତ ରାସ୍ତା ଅଛି, ସେଇଟା ବି ମରାମତି ହେଇପାରୁନାହିଁ। ଆଉ କୁଟିକିଆରୁ ମାଜାବାଲି ତା ସୁମରବନ୍ଧ ପର୍ଯ୍ୟନ୍ତ ଆମର ରାସ୍ତା ହେବାର ଥିଲା, ସେଇଟା ବି ହେଇପାରିଲା ନାହିଁ। ତ ଆମେ ଚାହୁଁଛୁ ଏଥର ଆମେ ଭୋଟ ଗର୍ଜନ କରିବୁ ବୋଲି। ମୁଁ ଦୟାନିଧି ମଲ୍ଲିକ, ଏଇ କୁଟିକିଆ ପଞ୍ଚାୟତର ସମିତି ସଭ୍ୟ ଅଛି। ସାର୍, ଆପଣ ଶୁଣିଥିବେ ଏଇ କିଛି ଦିନ ହେଲା ଆମ ପଞ୍ଚାୟତରେ ବିଭିନ୍ନ ଗାଁରେ ସମିତି ମିଟିଂ ଗୁଡ଼ାକ ହେଉଛି ଭୋଟ ବର୍ଜନ କରିବା ପାଇଁ ବୋଲି। ଏ ସାଧାରଣ ନିର୍ବାଚନ ଯେଉଁ ରହିଛି ଚଳିତ ବର୍ଷରେ, ସେଇ ସାଧାରଣ ନିର୍ବାଚନରେ ଆମ ପଞ୍ଚାୟତର ବାସୀ ବା ଭୋଟର ଭୋଟ ବର୍ଜନ କରିବେ। ତାର କାରଣ ହେଉଛି, ତାର ଉଦ୍ଦେଶ୍ୟ ହେଉଛି, ଅନେକ ଦାବି କଲା ପରେ ମଧ୍ୟ, ବହୁବାର ଦାବି କଲେ ମଧ୍ୟ ପୁରୁଣା କାମ ଗୁଡ଼ାକ, ଯେଉଁ ଗୁଡ଼ାକ ତାଙ୍କର କରିଥିବା କାମ ଗୁଡ଼ାକ, ଅଧା ରହିଥିବା କାମ ଗୁଡ଼ାକ ସାରୁନାହାନ୍ତି। ତାର କ'ଣ କ'ଣ ଆପଣ ପ୍ରଥମେ ଜାଣିଥିବେ, ଝୁଲା ପୋଲ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ଆପଣ ଦେଖିବେ ବୁଟ ଖୋଲି ମାନେ ବୋଲ୍ଟ ଖୋଲିଗଲାଣି, ତାର ବାଦା ଫିଟିଗଲାଣି, ଅନେକ ଥର ତାକୁ କରାଗଲାଣି କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ କଲେ ନାହିଁ। ସ୍କୁଲ ପିଲା ଯାଆସ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଆଉ ଅନେକ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଦୁଇରେ ଆସିଲା ଆମର ଟାୱାର, ଟାୱାର ସାତ ବର୍ଷ ହେଲାଣି ଛିଡ଼ା ହେଲାଣି, ସାତ ବର୍ଷ ହେଲାଣି ନେଟୱାର୍କ କନେକ୍ସନ୍ ନାହିଁ। ନେଟୱାର୍କ ନ କନେକ୍ସନ୍ ନ କରିବା ଦ୍ୱାରା ଆମର କ'ଣ ଅସୁବିଧା ହେଉଥିବ ଆପଣମାନେ ଭଲ ଭାବରେ ଜାଣିଥିବ। ସ୍କୁଲରେ ପିଲା ଠିକ୍ରେ ପଢ଼ିପାରୁନାହାନ୍ତି, ଅନଲାଇନ୍ କ୍ଲାସ୍ ହେଇପାରୁନାହିଁ। ଦୁଇ ନମ୍ବର ୱାର୍ଡ଼ର ମେମ୍ବର, ଆମର ନେଟ୍ ଅସୁବିଧା ହେଉଛି ଆଜ୍ଞା। ତାପରେ ଝୁଲା ବ୍ରିଜ୍ ମରାମତି ପାଇଁ ପାଞ୍ଚ ଥର ଲେଖିକି ଦେଲୁଣି, ସେଇଟା ବି ସରକାର ଗ୍ରହଣ କରୁନାହିଁ, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଆଜ୍ଞା। କ'ଣ ନିଷ୍ପତ୍ତି ନେଇଛୁ? ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ ଆଜ୍ଞା। ତାପରେ ମୋ ନାଁ ହେଉଛି ବଳଭଦ୍ର ବେହେରା, କୁଟିକିଆ ବାସିନ୍ଦା। ଆଉ ତାପରେ ଆମେ ବିଡ଼ିଓ ମଧ୍ୟ ଆସିଥିଲା ଏଠିକୁ ପିଠା ଫଙ୍କସନ୍ ପାଇ, ସେଠି ଲକ୍ଷ୍ମୀ ବସ ଆଠ ଦିନ ଭିତରେ ଦେବି ବୋଲି କହିଲା, ଆଜି ଆଠ ଦିନ ଯାଇକି ଦୁଇ ମାସ ହେଲାଣି ଲକ୍ଷ୍ମୀ ବସ୍ ବି ନାହିଁ। ତାପରେ ବହୁତ ସମସ୍ୟା, କୁଟିକିଆ ସମସ୍ୟା, ରାସ୍ତା ନାହିଁ, ଘାଟ ନାହିଁ, ଆଉ କୁଆଡ଼େ ଗଲେ ଟାୱାର ନାହିଁ, ନେଟୱାର୍କ ନାହିଁ, ବ୍ୟାଙ୍କ ନାହିଁ, ତେଣୁକରି ବହୁତ ଆମେ ଅସୁବିଧାରେ ରହିଛୁ। ଆଉ ତେଣୁକରି ଏଥର ଏ 2024ରେ ଇଲେକ୍ସନରେ ଭୋଟ ବର୍ଜନ କରିବୁ। ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଜି99 ନ୍ୟୁଜ୍।